ଶାମ୍ବ ଦଶମୀ କ'ଣ? ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ? ଶାମ୍ବ ଦଶମୀର ସୃଷ୍ଟି କେମିତି ହୋଇଥିଲା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଆ ଘରେ 12 ମାସରେ 13 ପର୍ବ। ରଜ, ରଥଯାତ୍ରା, ମାଣବସା ଭଳି ଶାମ୍ବ ଦଶମୀ ମଧ୍ୟ ଓଡ଼ିଆମାନଙ୍କର ଏକ ବିଶେଷ ପର୍ବ। ଏହି ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପୌରାଣିକ ମାନ୍ୟତା ଅନୁସାରେ ସୂର୍ଯ୍ୟନାରାୟଣଙ୍କର 3ଟି ରୂପ ରହିଛି। ସୂର୍ଯ୍ୟୋଦୟ ସମୟରେ ସେ ବ୍ରହ୍ମା, ମଧ୍ୟାହ୍ନ ସମୟରେ ସେ ବିଷ୍ଣୁ ଏବଂ ସୂର୍ଯ୍ୟାସ୍ତ ସମୟରେ ସେ ହେଉଛନ୍ତି ମହାଦେବ। ନିଜ ସନ୍ତାନମାନଙ୍କର ସୁସ୍ଥତା ନିମନ୍ତେ ପିତାମାତା ଏହି ପୂଜା କରିଥାନ୍ତି। ଏହି ପୂଜାରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ସହ ବିଭିନ୍ନ ପିଠା ଭୋଗ ଲାଗି କରାଯାଏ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟନାରାୟଣଙ୍କୁ ପଣା ଅର୍ପଣ କରାଯାଏ। ପରେ ମଧ୍ୟାହ୍ନ ସମୟରେ ବାଇଗଣ ପତ୍ରରେ ପିଠା ଭୋଗ ଲାଗି କରାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରି ନିଜର କୁଷ୍ଠ ରୋଗକୁ ନିବାରଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହାର ବିଶେଷ କାହାଣୀ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଥିଲେ ଅତ୍ୟନ୍ତ ସୁନ୍ଦର। ସେ ନିଜର ସୁନ୍ଦରତା ଯୋଗୁଁ ନିଜ ମନରେ ଅନେକ ଅହଙ୍କାର ମଧ୍ୟ କରୁଥିଲେ। ଶାମ୍ବ ସର୍ବଦା ନାରଦଙ୍କୁ ହଇରାଣ କରନ୍ତି। ଶାମ୍ବଙ୍କ ଏହି କାର୍ଯ୍ୟ ଯୋଗୁଁ ଦିନେ ଦେବର୍ଷି ନାରଦ ଶାମ୍ବଙ୍କୁ ଏକ ଶିକ୍ଷା ଦେବା ପାଇଁ ଶାମ୍ବଙ୍କ ସୌନ୍ଦର୍ଯ୍ୟର ଅନେକ ପ୍ରଶଂସା କଲେ ଏବଂ ଗୋପୀମାନଙ୍କ ସହ ଜଳ କ୍ରୀଡ଼ା କରିବା ପାଇଁ ଉତ୍ସାହ ପ୍ରଦାନ କଲେ। ଦେବର୍ଷି ନାରଦଙ୍କ ଉତ୍ସାହ ପ୍ରଦାନ ଯୋଗୁଁ ଶାମ୍ବ ଗୋପିକାମାନଙ୍କ ସହ ଜଳ କ୍ରୀଡ଼ା କଲେ। ଗୋପିକାମାନେ ମଧ୍ୟ ଭାବିଲେ ଯେ ସେ ହେଉଛନ୍ତି ଶ୍ରୀକୃଷ୍ଣ। ଅନ୍ୟ ପାର୍ଶ୍ୱରେ ଦେବର୍ଷି ନାରଦ ଯାଇ ଶ୍ରୀକୃଷ୍ଣଙ୍କୁ କହିଲେ ଶାମ୍ବ ନିଜ ମାତୃତୁଲ୍ୟ ଗୋପିକାମାନଙ୍କ ସହ ଜଳ କ୍ରୀଡ଼ା କରୁଛନ୍ତି। ଏହା ଶୁଣି ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ହେ ଶାମ୍ବ, ତୁମେ ଯେଉଁ ସୁନ୍ଦରତା ପାଇଁ ଏତେ ଅହଙ୍କାର କରୁଛ, ସେହି ସୁନ୍ଦରତା ନଷ୍ଟ ହୋଇଯିବ। ଶ୍ରୀକୃଷ୍ଣଙ୍କ ଅଭିଶାପ କାରଣରୁ ଶାମ୍ବଙ୍କୁ ସଙ୍ଗେ ସଙ୍ଗେ କୁଷ୍ଠରୋଗ ଗ୍ରାସ କଲା। ନିଜ ପୁତ୍ରର ଏପରି ଦଶାକୁ ଦେଖି ଶାମ୍ବଙ୍କ ମାତାଙ୍କ ସହିତ ଅଷ୍ଟପାଟବଂଶୀ ଅନେକ ଦୁଃଖ ପ୍ରକାଶ କଲେ ଏବଂ ଏହାର ନିରାକରଣର ମାର୍ଗ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ସେଠାରେ ଶ୍ରୀକୃଷ୍ଣଙ୍କ ସହିତ ଦେବର୍ଷି ନାରଦ ମଧ୍ୟ ଉପସ୍ଥିତ ଥିଲେ। ଦେବୀ ଜାମ୍ବବତୀଙ୍କ ଆକୁଳ ମିନତି ଦେଖି ଦେବର୍ଷି ନାରଦ ଶାମ୍ବଙ୍କ କୁଷ୍ଠରୋଗର ନିରାକରଣ କହିଲେ। ଦେବର୍ଷି ନାରଦ କହିଲେ, ଉତ୍କଳର ଅର୍କକ୍ଷେତ୍ରର ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟର ପ୍ରଥମ କିରଣ ପ୍ରତିଫଳିତ ହୁଏ। ଶାମ୍ବ ସେହି ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ ସୂର୍ଯ୍ୟଦେବ ନିଶ୍ଚିନ୍ତ ଶାମ୍ବଙ୍କ କୁଷ୍ଠରୋଗର ନିବାରଣ କରିବେ। ଏହାପରେ ଶାମ୍ବ ଅର୍କକ୍ଷେତ୍ରର କୋଣାର୍କ ଚନ୍ଦ୍ରଭାଗା ତୀରରେ ଆସି ପହଞ୍ଚିଲେ ଏବଂ ସେହିଠାରେ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ। ଅନେକ ବର୍ଷ ବିତିଯିବା ପରେ ସୂର୍ଯ୍ୟଦେବ ଶାମ୍ବଙ୍କ ଉପରେ ପ୍ରସନ୍ନ ହୋଇ ଶାମ୍ବଙ୍କୁ ଦର୍ଶନ ଦେଲେ ଏବଂ ଶାମ୍ବଙ୍କ କୁଷ୍ଠରୋଗର ନିବାରଣ ମଧ୍ୟ କଲେ। ଏହି ପୂଜା ଶାମ୍ବ ପ୍ରଥମେ କରିଥିବାରୁ ଏହି ପୂଜାକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି ଏବଂ ଏହି ପୂଜାଟି ପ୍ରଥମେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ହୋଇଥିବାରୁ ପ୍ରତିବର୍ଷ ଏହି ତିଥିରେ ଶାମ୍ବ ଦଶମୀ ପୂଜା ପାଳନ କରାଯାଏ। ଏହା ଥିଲା ଶାମ୍ବ ଦଶମୀର ବିଶେଷ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।